ଭାରତରେ ଦିନକୁ ଦିନ ହୁହୁ ହୋଇ ମାଡ଼ି ଚାଲିଛି ଓମିକ୍ରନ୍ କରୋନାର ନୂଆ ଭେରିଏଣ୍ଟ। ଓମିକ୍ରନ୍ ସାରା ଭାରତରେ ତାର କାୟା ବିସ୍ତାର କରିବାରେ ଲାଗିଛି। ଗୋଟିଏ ରାଜ୍ୟରୁ ଆଉ ଏକ ରାଜ୍ୟକୁ ବ୍ୟାପୁଛି କରୋନାର ନୂଆ ଭେରିଏଣ୍ଟ ଓମିକ୍ରନ୍। ଓମିକ୍ରନ୍ ଭେରିଏଣ୍ଟ ନିଶ୍ଚିତ ଭାବେ ଭାରତରେ ତୃତୀୟ ଲହର, ଏଥିପାଇଁ କୌଣସି ସନ୍ଦେହ ନାହିଁ। ରାଜ୍ୟରେ ଦୈନିକ ଓମିକ୍ରନ୍ ସଂକ୍ରମଣ 50,000 ଛୁଇଁବା ଆଶଙ୍କା। ଡିସେମ୍ବର ଶେଷ କିମ୍ବା ଜାନୁଆରୀ ପହିଲା ବେଳକୁ ସଂକ୍ରମଣ ବୃଦ୍ଧି ଆଶଙ୍କା ଥିବା ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି। ଦେଶରେ ଦୈନିକ 20 ଲକ୍ଷରୁ 24 ଲକ୍ଷ ଲୋକ ସଂକ୍ରମିତ ହେବା ଆଶଙ୍କା ରହିଛି। ଓମିକ୍ରନ୍ ସଂକ୍ରମଣ ଦ୍ରୁତ ଗତିରେ ବ୍ୟାପୁଛି, ଯେଉଁଭଳି ଏହା ସଂକ୍ରମଣ କରୁଛି ତାହା ଚିନ୍ତାଜନକ। ଦକ୍ଷିଣ ଆଫ୍ରିକା, ୟୁକେ, ଡେନମାର୍କ ଓ ନରୱେରେ ଏହା କ୍ଷିପ୍ର ଗତିରେ ମାଡ଼ୁଛି। ଏହା ସମଗ୍ର ବିଶ୍ୱକୁ ବ୍ୟାପିବ। କରୋନାର ଓମିକ୍ରନ୍ ଭେରିଏଣ୍ଟର ଲକ୍ଷଣ ବଦଳିଛି। ଓମିକ୍ରନ୍ ଏବେ ସାରା ଦେଶରେ ଆତଙ୍କ ସୃଷ୍ଟି କରୁଛି, ସମସ୍ତେ ଭୟଭୀତ ଅବସ୍ଥାରେ। ଓମିକ୍ରନ୍ ନେଇ ଦିନକୁ ଦିନ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି, ଯାହା ଅଧିକ ଚିନ୍ତାଜନକ। ସ୍କେଲ୍ ଯାଉନି କି ଅଧିକ ଜ୍ୱର କିମ୍ବା ଥଣ୍ଡା ହେଉନି ବୋଲି ସ୍ପଷ୍ଟ ହୋଇଛି। ଏହାସହ ତଣ୍ଟି ଦରଜ ହେବା, ବସିବା ବା ଖିଚ୍ଖିଚ୍ ଅଧିକ ହେଉଛି। ତେବେ ବର୍ତ୍ତମାନ ସ୍ଥିତିରେ ସତର୍କ ରହିବା ନିତ୍ୟାନ୍ତ ଆବଶ୍ୟକ ହୋଇପଡ଼ୁଛି, କାରଣ କେତେବେଳେ ଯେ ଏହା କାହାକୁ ଆଟାକ୍ କରିବ ତାହା କହିବା ମୁସ୍କିଲ। ଏହାକୁ ରୋକିବାକୁ ହେଲେ ଟିକା ନେବା, ସାମାଜିକ ଦୂରତା ରଖିବା, ହାତ ଧୋଇବା, ମାସ୍କ ପିନ୍ଧିବା ନିହାତି ଜରୁରୀ, ଏପରିକି ଭିଡ଼ ଜମାଇବା ନାହିଁ, ଗହଳିକୁ ଗଲେ କୋଭିଡ୍ ଅନୁରୂପ ନିୟମ କଡ଼ାକଡ଼ି ମାନନ୍ତୁ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ବ୍ୟୁରୋ ରିପୋର୍ଟ, ବିଓପି ନ୍ୟୁଜ୍।